ସ୍କୁଲ ଖୋଲିଲା, ପିଲାଙ୍କ ଖୁସିରେ ମୁଁ ବି ବହୁତ ଖୁସି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ପିତାମାତାଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ କଟକଣା ଆଣିଲା ଅବକାରୀ ବିଭାଗ। ମତାମତ ଦିନ ବନ୍ଦ ରହିବ ମଦ ବିକ୍ରି। ଟିକା ନେବା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଆଉ ସାତ ଦିନ ପରେ ପଞ୍ଚାୟତ ପାଇଁ ପଡ଼ିବ ଭୋଟ। 20 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କଲା କଂଗ୍ରେସ। ବାଦ ପଡ଼ିଲେ ପ୍ରସାଦ ହରିଚନ୍ଦନ। ଓଡ଼ିଶାରେ ଗୋ ସ୍ପିଡ୍ ଗୋ ପକ୍ଷରୁ ସେବା ଆରମ୍ଭ। ଗାଡ଼ି ଖରାପ ହେଲେ ଗୋଟିଏ କ୍ଲିକ୍ରେ ପହଞ୍ଚିବେ ମେକାନିକ। ଡଙ୍ଗରେ ଦେଖିବାକୁ ମିଳୁଛି ପ୍ରାର୍ଥୀଙ୍କ ପ୍ରଚାର। ଲୋକଙ୍କୁ ଶାଢ଼ୀ ଚକୋଲେଟ୍ ବାଣ୍ଟି ଭୋଟ୍ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ରାଜ୍ୟରେ 2 ଦିନ ରହିବ ପଶ୍ଚିମ ଝଡ଼ର ପ୍ରଭାବ। ଆଜିଠୁ ହୋଇପାରେ ହାଲୁକା ବର୍ଷା, 11ରୁ ବଢ଼ିବ ଶୀତ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1503 ଜଣ ସଂକ୍ରମିତ, 21 ଜଣ ମୃତ୍ୟୁ। ଚାଉଳ କିଣା ପ୍ରସଙ୍ଗକୁ ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଘେରିଲା ବିଜେଡି। କହିଲା ବୋର୍ଡ ସମୟ ଆସିଲେ ବିଜେପିଙ୍କର ଚାଷୀଙ୍କ କଥା ମନେ ପଡ଼େ। ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ $93 ହେଲାଣି ଅଶୋଧିତ ତେଲର ଦାମ। ଲତା ମଙ୍ଗେସ୍କରଙ୍କ ପରିବାରକୁ ବି ଛାଡ଼ି ନଥିଲା କଂଗ୍ରେସ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ କହିଲେ ଲତାଙ୍କ ଭାଇକୁ ଅପମାନ କରିଥିଲା ଦଳ।